ନଅଟା ବାଜିଲେ ଲୋକ ଉଠି ନଅଟା ବାଜିଲେ ଉଠୁନ ଯିବ କଣ କରିବା। ରହ ଟିକେ। 9ଟା ବାଜିଲେ ବା ଉଠୁନ। କଣ କରିବୁନି ଗୋଟେ ଶୋଇ। କେତେଟା ବାଜିଲେ? 9ଟା ବାଜିଲେ। ଆଉ ଟିକେ ଦାଉ ଟିକେ ଉଠ ଗାଧେଇ ପାଧେଇକି ଯିବ ପୁରା କାମକୁ। କୁଆଡେ ଯିବିନି ମତେ ଦେଲୁ କମଳ। କମଳ ନେଇକି କୁଆଡେ ଯାଉଛ? କୁଆଡେ ଡାକିଲେ ମତେ ଶୀତ ହଉଛି। ଗାଧେଇବାକୁ ଡାକିଲେ କଣ କମଳ ନେଇକିରି? ଶୀତ ହଉଛି ଜୋରେ। ଶୀତ ହଉଛି କମଳ ଛଡା। 9ଟା ବାଜିଲେ ଯାଉନ ଗାଧଉନ ଜଲ୍ଦି। ମତେ ଗରମ ପାଣି କରିକି ଦେ। ଗରମ ପାଣି ଫରମ ପାଣି କିଛି ନାହିଁ, ଯାହା ଥଣ୍ଡାରେ ଗାଧା। ଥଣ୍ଡା ପାଣି ମୁଁ ପୁଣି ରାତି 4ଟାରୁ ଥଣ୍ଡା ପାଣିରେ ଗାଧେଇବି।